ପଦମପୁର ବାଇ ଇଲେକ୍ସନରେ ଯେ ଆଜି ଯେ ଟାଇମିଂ ଥିଲା ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଏବେ ଆମେ ଖବର ନେଇଛୁ ଡିଷ୍ଟ୍ରିକ୍ଟରୁ ପାଖାପାଖି 89 ବୁଥରେ ଏବେ ବି ପୋଲ୍ କଣ୍ଟିନ୍ୟୁ ରହୁଛି। ଯେଉଁ ବୁଥ ଗୁଡ଼ାକ ବେଶୀ ଭୋଟର ଥିଲେ, ଯେମିତି ଆମର 78 ବୁଥରେ 1000 ପ୍ଲସ୍ ଭୋଟର ଥିଲେ, ଆଉ ଅନଦର ଟ୍ୱେଣ୍ଟି ତା ଭିତରୁ 20 ବୁଥରେ 1200ରୁ ଉର୍ଦ୍ଧ ଭୋଟର ଥିଲେ। ଏସବୁ ବୁଥରେ ସବୁ ମିଶାଇକି 89 ବୁଥରେ ଏବେ ବି ପୋଲିଂ ଚାଲିଛି। ଆମର ପ୍ରୋଭିଜନ ଅନୁସାର ଯେମାନେ 4ଟା ସୁଦ୍ଧା ବୁଥ ଭିତରେ ପଶି ବୁଥ ପରିସରରେ ପଳାଇ ଆସିବେ, ତାକୁ ପ୍ରିସାଇଡିଂ ଅଫିସର ଗୋଟେ ଚିଟ୍ ଦେବ। ଯେମାନେ ଚିଟ୍ ପାଇଥିବେ ସେମାନେ ଭୋଟ ଦେଲା ପରେ ଯିବେ, ଯେତେ ଦେର ବି ଲାଗେ। ତ ସେ ଅନୁସାରେ 12000 ପାଖାପାଖି ଭୋଟର ଏବେ ବି କ୍ୟୁରେ ଅଛନ୍ତି ବିଭିନ୍ନ ବୁଥରେ, ଆରାଉଣ୍ଡ 89 ବୁଥରେ। ଆଉ ସେମାନଙ୍କର ଭୋଟିଂ କେତେଟା ଜାଗାରେ ଏବେ ମୁଁ ଖବର ନେଉଥିଲି, 6ଟା 6:30 ସୁଦ୍ଧା ସରିବ। ଆମର ଯେ 3ଟା ପର୍ଯ୍ୟନ୍ତ ଯେ ଭୋଟିଂ ପରସେଣ୍ଟେଜ୍ ଥିଲା 65.28% ଥିଲା, 4ଟାର ଫିଗର ଆସିନି। କିନ୍ତୁ ସବୁ ଭୋଟିଂ ସରିଲା ପରେ ଯେତେବେଳେ ପୋଲିଂ ପାର୍ଟି ସବୁ ଫେରିବେ, ଫେରିଲା ପରେ ଯେ ଫାଇନାଲ୍ ତାଙ୍କର ହିସାବ କିତାବ ଦେବେ, ତାହେଲେ ଆମେ ଜାଣିବୁ ଫାଇନାଲି କେତେ ଭୋଟ ପରସେଣ୍ଟେଜ୍ ହେଲା। କିନ୍ତୁ ଲାଷ୍ଟ ଇଲେକ୍ସନ୍ ଯେ 2019 ଇଲେକ୍ସନ୍ ହେଇଥିଲା, ସେତେବେଳେ 79.05% ରହିଥିଲା। ମୁଁ ଆଶା କରୁଛି ଏଥର ବି ପାଖାପାଖି ସେ ଲେବଲ୍କୁ ପହଞ୍ଚିବ। ସକାଳରୁ ଭୋଟିଂ ସୁରୁଖୁରୁରେ ଚାଲିଛି, କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୋଟେ ବି କେସ୍ ଆସିନାହିଁ। କାଁ ଭା କୋଟି କୋଟି ପଲିଟିକାଲ୍ ପାର୍ଟିମାନେ କମ୍ପ୍ଲେନ୍ କରୁଥିଲେ ତାଙ୍କ ରାଇଭାଲ୍ ଅଗେନ୍ଷ୍ଟରେ, ସବୁ କେସ୍ରେ ଆମର ପୋଲିସ ପର୍ସନାଲ୍ କିମ୍ବା ମାଜିଷ୍ଟ୍ରେଟ୍ ୱିଦିନ୍ 5 to 10 minutes ପହଞ୍ଚିକି ସେଠି ତଦାରଖ କରିକି ଇସ୍ୟୁ ରିଜଲ୍ଭ କରିଛନ୍ତି। କେଉଁଠି ଏମିତି ମେଜର୍ କମ୍ପ୍ଲେଣ୍ଟ କେଉଁଠି ବି ଆସିନାହିଁ। ସବୁ ଭୋଟିଂ ସରିଲା ପରେ ସବୁ ପୋଲିଂ ପର୍ସନାଲ୍ ତାଙ୍କର ଡକ୍ୟୁମେଣ୍ଟେସନ୍ କମ୍ପ୍ଲିଟ୍ କରିକି ଇଭିଏମ୍ ସିଲ୍ କରିକି, କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ଅଛନ୍ତି ତାଙ୍କ ପ୍ରେଜେନ୍ସରେ ଇଭିଏମ୍ ସିଲ୍ ହେବ, ତାଙ୍କର ସିଗ୍ନେଚର୍ ନେଇକି ତାପରେ ଫେରିବା ପାଇଁ ପ୍ରସ୍ଥାନ କରିବେ। ତାଙ୍କୁ ସେଫ୍ଲି ଫେରାଇବା ପାଇଁ ତାକୁ RMC ୟାର୍ଡ଼ରେ ଯେଉଁଠି ରିସିପ୍ଟ ହେବ, ପୋଲିଂ ପର୍ସନାଲ୍ ମାନଙ୍କର ଆରାଇଭାଲ୍ ହେବ, ସବୁ ବ୍ୟବସ୍ଥା କରାହେଉଛି। ପୋଲିସ ପର୍ସନାଲ୍ ପୋଲିସରେ ସବୁ ଚକନ୍ନା ଅଛନ୍ତି, ଯେମିତି ସୁରୁଖୁରୁରେ ସେଫ୍ଲି ପୋଲ୍ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚି ପାରିବ। ଏଇଟା ଇଭିଏମ୍ ପୋଲିଂ ପର୍ସନାଲ୍ ଫେରିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ରଖିବେ। ଷ୍ଟ୍ରଙ୍ଗ ରୁମ୍ ବି RMC ୟାର୍ଡ଼ ପଦମପୁରରେ ତିଆରି ହୋଇଛି, ସେଠି ଇଭିଏମ୍ ଗୁଡ଼ାକ ଟିଲ୍ କାଉଣ୍ଟିଂ ମର୍ଣ୍ଣିଂ ପର୍ଯ୍ୟନ୍ତ ସେଠି ରହିବ। ସେଠି 2 tier ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ଆଉଟର୍ ଲେୟର୍ରେ ଷ୍ଟେଟ୍ ପୋଲିସ ଆଉ ଇନର୍ ଲେୟର୍ରେ ସେଣ୍ଟ୍ରାଲ୍ ପାରାମିଲିଟ୍ରି ଫୋର୍ସ ରହିବେ, ତାକୁ ପ୍ରୋଟେକ୍ସନ୍ କରିଥିବେ। CCTV ସର୍ଭେଲାନ୍ସ 24/7 ରହିବ, ଆଉ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ବି ତାଙ୍କ ସେଠି 24/7 ଯଦି ଜଗିବା ପାଇଁ ଚାହିଁବେ, ଗାର୍ଡ କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଉଛି, ସେ ସେଠି ରହିପାରିବେ। 8 ତାରିଖ ସକାଳେ କାଉଣ୍ଟିଂ ଆରମ୍ଭ ହେବ, ସେ କାଉଣ୍ଟିଂ ବିଷୟରେ ତା'ର ବିଶେଷ ପ୍ରସ୍ତୁତି ବିଷୟରେ ମୁଁ ଆଉ ଥରେ ଜଣାଇବି।